ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। କାହାକୁ ଥଟ୍ଟା କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟି ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆରେ ସାଙ୍ଗମାନେ 2024 ଯାଇ 25 ଆସିଲାଣି, ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସିଲାଣି, ହେଲେ ଆମେ ସେଟା ଭୋଜି କରିପାରିଲେନି। ତା ଗାଣ୍ଡି ମୁଣ୍ଡ ତ ଆମର ଠିକ ନାହିଁ। ଆଉ ଆରେ ଆମେ କଣ ମନା କରୁଛୁ? ତୁମମାନେ କଣ ମନା କରୁଛୁ? ଆରେ ଭୋଜି କଲା ବେଳେ ତ ତମମାନେ ସବୁ କଥାରେ କେଁ ବାହାର କରିବ, ଆହୁରି ପୁଣି କଥାବାର୍ତ୍ତା କରୁଛ। ତମମାନଙ୍କୁ ଲଜ୍ଜା ଲାଗୁନି? ହଉ ରାଗେନି, ଭୋଜି ତ ହବ ଆଉ ହବ ମାନେ ହବ। ଓକେ, ଖୁସି ତ? ଭୋଜି କଲା ବେଳେ ତମମାନେ ଆଉ ମଝିରେ ମନା କରିବନି, ନହେଲେ ମତେ ଚିହ୍ନିବ। ହଉ ନେକ୍ସଟ ଥର ଫାଇନାଲ ଭୋଜି ହବ ମାନେ ହବ। ଓକେ ଓକେ। ଆରେ ହଉ, ସବୁ ଭୋଜି ପାଇଁ ପଇସା ବାହାର କର। ହଉ। ଆବେ ଇଏ କଣ ବେ? ଶଳା ତମମାନେ ଭୋଜି କରିବ ନା ଆମ ବାଳ କରିବେ? ଟଙ୍କେ 2 ଟଙ୍କା ଲାଖେ ଦଉଛ, ଶଳା ଭୋଜି କରିବ ନା ଭିକ ମାଗିବ ବେ? ମୋର ଭୋଜି କରିବାର ନାହିଁ। ସାଙ୍ଗ କଣ ହେଲା? ଆରେ ହଉ ସାଙ୍ଗ, ଭୋଜି ନହେଲେ ନାହିଁ, ବିୟର ପାର୍ଟି ଟିକେ କରିଦବା। ଆରେ ବାହ, ବଢିଆ ଆଇଡିଆ ତ। ଆରେ ସାଙ୍ଗ ତମେ କିଛି ଚିନ୍ତା କରନି, ସବୁ ପଇସା ମୁଁ ଦେବି। ଆରେ ବଢିଆ, ତାହେଲେ ଚାଲ। ଆରେ ଚାଲ। ୟାକୁ କାଇଁ ଛାଡ଼ିଲ? ଗୋଟେ ଗ୍ଲାସ ମୋ ପାଇଁ, ଆଉ ଗୋଟେ ଗ୍ଲାସ ସାଙ୍ଗ ତୋ ପାଇଁ, ଆଉ ଗୋଟେ ଗ୍ଲାସ ସାଙ୍ଗ ତୋ ପାଇଁ, ନା ମୁଁ ସେ ଗ୍ଲାସ ନୁହେଁ, ମତେ ବୋତଲ ଯାକ ଦେଇଦେ। ଆଉ ସାଙ୍ଗ ତୋ ପାଇଁ, ତା ପାଇଁ ତ ଢାଳି ଦେ। ମୋ ପାଖରେ ଗ୍ଲାସ ନାହିଁ। ଅଜା ନେଇକି ଆଇ ଘର ଯା, ହଉ। ଚାକରା ବି ନେଇକି ଆସି। ଠିକ ଅଛି, ମୁଁ ଚାକରା ନେଇକି ଯାଉଛି। ଓକେ, ଯାଉଛି। ହଉ ମୁଁ ଯାଉଛି, ସାଙ୍ଗମାନେ ସମସ୍ତେ ଏନ୍ଜୟ କରିବୁ। ଆରେ ସାଙ୍ଗମାନେ ଟିଭି ଲଗେଇବା। ହଁ ଲଗାଉ ନା ଲଗା। ହଉ। ମଦ ପାଟି ଯୋଗୁ ହେଇଯାଇଛି ଦୁର୍ଘଟଣା। ଆଉ ନିଜ ସାଙ୍ଗକୁ ମଦ ବଦଳରେ ପିଆଇଲା ଘୁଷୁରୀ ମୁତ। ବହୁତ ବଡ କାଣ୍ଡ ହେଇଯାଇଛି। ଆପଣ ନ୍ୟୁଜ ଶୁଣିଲେ ଏକଦମ ପାଗଳା ହେଇଯିବେ। ଆରେ ରୁହ କୁହାଯାଉଛ। ଆରେ ସାଙ୍ଗମାନେ ତମେ 2 ଜଣ କୁଆଡେ ପଳଉଛ? ଟିଭିରୁ ନ୍ୟୁଜ ଶୁଣିକି ପଳଉଛ ନା କଣ? ତମମାନେ ମତେ ଡାକିଥିଲ ମଦ ପିଇବା ପାଇଁ, ମୁଁ ତମମାନଙ୍କୁ ଡାକିନି। ତମମାନେ ମତେ ମଦ ପିଇବା ପାଇଁ ଡାକିଛ, ତାମାନେ ଆରେ ତମମାନେ ତାହେଲେ ମତେ ଘୁଷୁରୀ ମୁତ ପିଆଇ ଦେଇଛ। ମୁଁ ଯାଏ ରେ ବାପା। ମତେ ଘୁଷୁରୀ ମୁତ ପିଆଇ ଦେଲ ରେ ବାପା। ଆରେ ଇଏ କଣ? ତମେ ମଦ ପିଇକି ବାନ୍ତି ବି କରିସାରିଲଣି? ଆରେ ମାଙ୍କଡ ଖିଆ ଇଆଡେ ଆରେ, ମତେ ଘୁଷୁରୀ ମାଂସ ପିଆଇ ଦେଲେ ରେ। ହଉ ଯାଉଛି ର। ଆରେ ତମେ ବିୟର ପିଇକି ବାନ୍ତି ବି କରିସାରିଲଣି? ମୋ ପାଇଁ ୱେଟ୍ କରିସାରିଲଣି? ଆରେ ମାଙ୍କଡ ଖିଆ ଟିକେ ଶୁଣେ। କଣ ହେଲା? ସେମାନେ ମତେ ଘୁଷୁରୀ ମୁତ ପିଆଇ ଦେଇଛନ୍ତି ରେ, ସେରା ବିୟର ନଥିଲା ରେ। ସତରେ କିରେ? ଆଉ କଣ? ଆରେ କଣ ହେଲା? ମୁଁ ତାଙ୍କୁ ଆଉ ଛାଡିବିନି ଆଜି। ସାଙ୍ଗକୁ ତମେ ମାନେ ଘୁଷୁରୀ ମୁତ ପିଆଇ ଦେଇଛ? ହଁ, ଏମାନେ ପିଆଇଥିଲେ। ସତରେ ପିଆଇଥିଲେ? ହଁ। ଆରେ ସାଙ୍ଗ ଛାଡି ଦେ, ଖାଲି ମଜାକ ଟିକେ କରୁଛୁ। ମଜା କରୁଥିଲି ବା। ହଉ ସାଙ୍ଗ, ଯାହା ହେଲା ତ ହେଲା, ଯା ଘରକୁ ଯିବା। ମୁଁ ଛାଡିବିନି ସେମାନଙ୍କୁ। ହଁ ଛାଡିବେ, କାଲି ବୁଝିବା ତାଙ୍କ କଥା। ହେଲା, ଚାଲ ଘରକୁ ଯିବା।